ୱେଲକମ୍ ଟୁ ରିଅଲ ଷ୍ଟଡି ଫ୍ରେଣ୍ଡ। ଦେଖ, ମ୍ୟାଟ୍ରିକ୍ ପରୀକ୍ଷା ଏକଦମ୍ ପାଖାପାଖି ହୋଇସାରିଲାଣି, ଏକଦମ୍ ଦୁଆର ମୁହଁରେ ଆସି ମ୍ୟାଟ୍ରିକ୍ ପରୀକ୍ଷା ହୋଇସାରିଲାଣି। ସେଥିପାଇଁ କ'ଣ କରୁଛନ୍ତି ପିଲାମାନେ, ବହୁତ ଛାନିଆ ହୋଇପଡ଼ୁଛନ୍ତି, ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଆରେ କାଳେ ମୋର ପରୀକ୍ଷାରେ ଖରାପ ମାର୍କ ରହିବ, ବାପା ମାଆ ମୋତେ ଗାଳି କରିବେ, ଏପରି ଅନେକ କଥା ଚିନ୍ତା କରି ସେମାନେ କ'ଣ କରୁଛନ୍ତି ନା, ବହୁତ ଅପସେଟ୍ ରହୁଛନ୍ତି, ଏକଦମ୍ ଛାନିଆ ହୋଇଯାଉଛନ୍ତି। କେବଳ ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆଣିଛି, କିପରି ଏଇ ଅଳ୍ପ ଦିନ ମଧ୍ୟରେ ତୁମେ ଏକ୍ଜାମ୍ରେ ଭଲ ମାର୍କ ବି ରଖିପାରିବ, ତୁମେ ଏକ୍ଜାମ୍ରେ ନିଶ୍ଚିତ ଭଲ ମାର୍କ ରଖିପାରିବ। କେବଳ ତୁମକୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରଥମେ ତ କି ତୁମେ ଯେଉଁ ଆଡ଼ୁସାଡ଼ୁ କଥା ସବୁ ଚିନ୍ତା କରୁଛ କି କାଳେ ମୋର ପରୀକ୍ଷା ଖରାପ ହୋଇଯିବ, ତାହେଲେ ଯଦି ଏମିତି ଚିନ୍ତା କରିବା ତାହେଲେ ଆମେ ନିଶ୍ଚିତ ଆଉ ପାଠ ଯାହା ବି ପଢ଼ିବା ଜମା ବି ମନେ ରହିବନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଏକଦମ୍ ଶାନ୍ତ ମାଇଣ୍ଡରେ ରହିବାକୁ ପଡ଼ିବ। ଏକଦମ୍ ପିସ୍ଫୁଲ୍ ମାଇଣ୍ଡରେ, ଶାନ୍ତ ମାଇଣ୍ଡରେ ଯଦି ରହିବା ତାହେଲେ କିଛି ନା କିଛି ପାଠ ଆମର ମନେ ରହିବ। ଯଦି ବ୍ୟସ୍ତ ହୋଇକି ପଢ଼ିବା ତାହେଲେ କିଛି ବି ମନେ ରହିବନି, ଏକଥା ତୁମେ ନିଶ୍ଚିତ ଜାଣିଥିବ। ତାହେଲେ ଶାନ୍ତ ରହିବାକୁ ପଡ଼ିବ। ଏକ୍ଜାମ୍ ଯେତେ ବି ହେଉ ନା କାହିଁକି, ଯେତେ ବି ଦିନ ଥାଉ, ସବୁବେଳେ ଆମକୁ ଶାନ୍ତ ରହିବାକୁ ହିଁ ପଡ଼ିବ। ତାହେଲେ ତୁମେ ସବୁବେଳେ ପାଇଁ ଶାନ୍ତ ରୁହ, ବ୍ୟସ୍ତ ହେବାର ଚାନ୍ସ ନାହିଁ। କାରଣ ଏ ବର୍ଷ ତୁମେ ଜାଣିଛ ପାଟର୍ନ ଚେଞ୍ଜ କରିଛି, ଆଉ ଯେଉଁ ଯେଉଁ ବର୍ଷ ପାଟର୍ନ ସବୁ ଚେଞ୍ଜ ହେଉଛି ସେହି ସେହି ବର୍ଷ କ'ଣ ହେଉଛି, ବହୁତ ସହଜ କ୍ୱେଶ୍ଚିନ୍ ଆସୁଛି। ତୁମେ ଦେଖିଦିଅ, 2014 ମସିହାରେ ପାଟର୍ନ ଚେଞ୍ଜ ହୋଇଥିଲା, ପ୍ରଥମ ଥର ପାଇଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଥିଲା। ସେ ବର୍ଷ ଏକଦମ୍ ସହଜ କ୍ୱେଶ୍ଚିନ୍ ପଡ଼ିଥିଲା, ଯେଉଁ ପିଲା ଅଳ୍ପ ମାର୍କ ରଖିବା କଥା ସେ ପିଲା ମଧ୍ୟ ଏକ୍ଜାମ୍ରେ ଭଲ କରିଥିଲା। ତୁମେ ଏକ ଲକି ବ୍ୟାଚ୍, କାରଣ ତୁମ ବେଳକୁ ଏ ପାଟର୍ନଟି ଚେଞ୍ଜ ହେଉଛି, ଆଉ ନିଶ୍ଚିତ ସହଜ କ୍ୱେଶ୍ଚିନ୍ ପ୍ରତ୍ୟେକ ବିଷୟରୁ ଆସିବ, ତୁମେ ନିଶ୍ଚିତ ଭଲ କରିପାରିବ ଅବଜେକ୍ଟିଭ୍ରେ। ଆଉ ରହିଲା ସବଜେକ୍ଟିଭ୍ କଥା, ସବଜେକ୍ଟିଭ୍ରେ ମୁଁ ଏଇ ଚ୍ୟାନେଲରେ ପ୍ରତ୍ୟେକ ବିଷୟର ସିଲେକ୍ସନ୍ ଅପଲୋଡ଼ କରିସାରିଛି, ଆଉ କେବଳ ଭୂଗୋଳ ବିଷୟ ବାକି ରହିଛି। ଆଉ ଯଦି ତୁମେ ସେଇ ଭୂଗୋଳର ସିଲେକ୍ସନ୍ ବି ଚାହୁଁ ତାହେଲେ କିଛି ଅସୁବିଧା ନାହିଁ, ମୁଁ ନିଶ୍ଚିତ ଦିନେ ଭିତରେ ଏହାକୁ ଅପଲୋଡ଼ କରିଦେଉଛି। ଦେଖ ପିଲାମାନେ, ତୁମେ ଏକଦମ୍ ଶାନ୍ତ ମନେ ରୁହ, କାରଣ ଶାନ୍ତ ମନେ ରହିବା ଦ୍ୱାରା ପାଠ ଆମର ବହୁତ ମନେ ରୁହେ। ଦେଖ, ତାପରେ ମୁଁ ଆଉ ଗୋଟେ କଥା ତୁମକୁ କହିବାକୁ ଚାହୁଁଛି, ତୁମେ ଏଇ ବର୍ଷ ସାରା ଯାହା ବି ହେଉ ପଢ଼ିଛ, ଯେଉଁ ଉପାୟରେ ତାକୁ ମନେ ରଖିଛ ସେଇ ଉପାୟରେ ସେ ସବୁ ମନେ ରଖ, କିଛି ବି ନୂଆ ଉପାୟରେ ତାକୁ ମନେ ରଖ ନାହିଁ। ଯେଉଁ ଉପାୟରେ ତୁମେ ମନେ ରଖିଛ ସେଇ ଉପାୟରେ ତାକୁ ମନେ ରଖ। ଆଉ ଯିଏ ବି କିଛି ସବଜେକ୍ଟକୁ ଛାଡ଼ି ଦେଇଛି, କିଛିକୁ ମନେ ରଖିନାହିଁ, ତା ପାଇଁ ଏକ ଭଲ ଉପାୟ ଅଛି। ଦେଖ, କେବଳ ଗଣିତ ଆଉ ଜ୍ୟାମିତିକୁ ଛାଡ଼ିଦେଲା ପରେ ଆଉ ଯେତେ ବି ଟପିକ୍ ରହୁଛି ସେ ସବୁ ଟପିକ୍କୁ ତୁମେ ବର୍ତ୍ତମାନ କ'ଣ କର ନା, ବହିକୁ ଆଣ, ଏକଦମ୍ ବ୍ୟସ୍ତର ସହ ପଢ଼ିବ ନାହିଁ, ତାକୁ ପ୍ରଥମେ ଥରେ ମାତ୍ର ପଢ଼। ଆଉ ଯାହା ବି ପଢ଼ିଲ, ଯେଉଁ ସମୟରେ ତୁମେ ପଢ଼ୁଛ ସେହି ସମୟରେ ସବୁଗୁଡ଼ାକୁ ତୁମେ ଭିଡ଼ିଓରେ ଚିନ୍ତା କର, ତାକୁ ଗୋଟେ ଷ୍ଟୋରୀ କରିଦିଅ, ତାକୁ ଗୋଟେ ମନରେ ଯେମିତି ପିକ୍ଚର୍ କରିଦିଅ। ମନେକର ମୁଁ ରାଘବର ଲଙ୍କା ଯାତ୍ରାଙ୍କୁ ପଢ଼ୁଛି, ତାହେଲେ କ'ଣ କରିବ, ନିଶ୍ଚିତ ଆଖି ବୁଝିଦିଅ। କ'ଣ କର ନା, ଦେଖ, ପ୍ରଥମେ କ'ଣ କଲେ, ରାମ ଏକ ସମୁଦ୍ର କୂଳକୁ ଆସିଲେ, ତାପରେ କ'ଣ କଲେ, ବାନର ସେନା କହିଲେ କି ସମୁଦ୍ରକୁ ପୋତି ଦେବା ପାଇଁ, ବାନର ସେନା କ'ଣ କଲେ, ପଥରକୁ ଆଣିକି ସମୁଦ୍ର ପକାଇଲେ, ସେ ସବୁ ବୁଡ଼ିଗଲା। ଏହିପରି ଭାବେ ତୁମେ ଶାନ୍ତ ମନରେ, ଏକଦମ୍ ପିସ୍ଫୁଲ୍ ମାଇଣ୍ଡରେ ତୁମେ ତାହାକୁ ଭିଡ଼ିଓରେ ଚିନ୍ତା କର, ଆଉ ଏ ଉପାୟ ଦ୍ୱାରା ତୁମର କ'ଣ ହେବ, ବହୁତ ସହଜ ମନେ ହୋଇଯିବ। ତାପରେ 15 ତାରିଖ ପରେ ଯେବେ ପରୀକ୍ଷା ଆଉ 4-5 ଦିନ ରହିବ, ସେ ସମୟରେ ଏଇ ଯେଉଁ ଭିଡ଼ିଓରେ ଆମେ ଯେଉଁ ଚିନ୍ତା କରିଥିଲେ କଥାଟିକୁ, ସେ ସବୁକୁ ନିଶ୍ଚିତ ମନେ ରଖିପାରିବ। ତାହେଲେ ତୁମେ ବର୍ତ୍ତମାନ ଗୋଟେ କାମ କର, ଯାହା ସବୁ ପଢ଼ିଛ ସେ ସବୁକୁ ଭଲ ଭାବରେ ସେହି ଉପାୟରେ ପଢ଼, ଆଉ ଯାହା ତୁମେ ନ ପଢ଼ିଛ ସେ ସବୁକୁ କେବଳ ତୁମେ ଭିଡ଼ିଓ ମାଧ୍ୟମରେ ମନେ ରଖ। କିଛି ଦରକାର ନାହିଁ ଘୋଷିବା ଦରକାର ନାହିଁ, ବିଚଳିତ ହୋଇକି ଜମା ପଢ଼ିବା ଆବଶ୍ୟକ ନାହିଁ। କେବଳ କ'ଣ କର, ଯାହା ବି ପଢ଼ ତାହାକୁ ଗୋଟେ ଭିଡ଼ିଓର ରୂପ ଦେଇଦିଅ, ଗୋଟେ ପିକ୍ଚର୍ର ରୂପ ଦେଇଦିଅ, ଯାହାଫଳରେ ସେ ସବୁ ତୁମର ଏକଦମ୍ ମନେ ରହିଯିବ, ଆଉ ପରୀକ୍ଷାରେ କିଛି ନା କିଛି ଗ୍ୟାରେଣ୍ଟି ମନେ ପଡ଼ିବ। ଆଉ ଏପରି ତୁମେ ଘୋଷିବା ଦ୍ୱାରା ଆଉ କିଛି ମନେ ରହିବ ନାହିଁ, କାରଣ ପରୀକ୍ଷା ବହୁତ ପାଖେଇ ଆସିଲାଣି, ତୁମେ ଛାନିଆ ହୋଇସାରିଛ, ଶାନ୍ତ ମନରେ ଏହାକୁ ଭିଡ଼ିଓ ମାଧ୍ୟମରେ ପଢ଼। ଆଉ ରହିଲା ମ୍ୟାଥ୍ ଆଉ ଜ୍ୟାମିତି କଥା, ଏ ମ୍ୟାଥ୍ ଆଉ ଜ୍ୟାମିତିରେ ଏଇ ରିଅଲ ଷ୍ଟଡି ଫ୍ରେଣ୍ଡରେ ତୁମେ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଯିବ। ଯେଉଁମାନେ ସବୁ ପଢ଼ିସାରିଛ ସେମାନେ ବହୁତ ଭଲ ପିଲା, ଏକଦମ୍ ଆଉଥରେ ପ୍ରାକ୍ଟିସ୍ କର। ଯେଉଁମାନେ ପଢ଼ିନାହଁ ସେମାନେ କ'ଣ କର,
केवल से सिलेक्शन क्वेश्चन गुड़ाक भल भाव प्राक्ट कर जाओ कि एक्स्ट्रा क्वेश्चन देख ना जदि एक्सट्रा देख से तुम्हें आगर देखी तो भल कथा जदि ए नुआ देख तेल मैथ्रे कि भूली जबार चान्स रही केवल सिलेक्शन क्वेश्चन को देख भल भाव से मन रख जो तुम्हें पढ़ु बर्तमान से सब क्वेश्चन को केवल मन रख सबूक पढ़ाक चेस्टा करना जहाँ भी पढ़ुच से सब कुछ भल भाव मन रख नुआ को जदि आशा कर नुआ पढ़व तो सत कितु तुम्हें कौन कर माइंड रे कौन हम कन्फ्यूजन परीक्षा ठीक ठाक मन पड़े एटा को सेटा सेटा को एटा मन पड़ज से जहाँ भी पढ़ुच वीडियो रे चिंता कर आ मैथ को यही सिलेक्शन क्वेश्चन जहाँ भी अच्छी से सिलेक्शन क्वेश्चन को भल भाव प्रैक्टिस कर दियो कारण मैथ को वीडियो रे चिंता करने बहुत कष्टदायक तुम्हें भल भाव प्रैक्टिस कर दियो आउ देख जदि तुम्हें भूगोल सिलेक्शन क्वेश्चन चाहूच ताल ठीक अच्छे मत वीडियो तले कमेंट कर कह कि आमको भूगोल इम्पोर्टेंट क्वेश्चन दिंतु नदी तुम्हें चाहूच मु खाली एति कहीदे कि भूगोल प्रीवियस ईयर रे जहाँ सब पढ़ा से सबू ए वर्ष पर इम्पोर्टेंट रही जदि तुम सबूक प्रीवियस क्वेश्चन को देखी दौ ताले तुम्हारे इम्पोर्टेंट आवश्यक ना नहले तुम्हारे सिलेक्शन क्वेश्चन आवश्यक अच्छे मत कमेंट कर कह कि तुमको प्रकृतरे भूगोल सिलेक्शन क्वेश्चन दरकार ना ना आउ मैथ जामिति लाइफ साइंस फिजिकल साइंस हिस्ट्री ए पांचटी टॉपिक्र सिलेक्शन क्वेश्चन ए वीडियो रो डिस्क्रिप्शन में दे दूची तुम्हें जहाँ भी चाहूच से सब कुछ एकदम भलसे देख आउ सिलेक्शन क्वेश्चन को ए अल्प दिन मध्य तुम्हें निश्चित पढ़ी जाओ आउ एग्जाम मु तुमको कही 90% चान्स ये सब पढ़ आउ रहा ऑब्जेक्टिव क्वेश्चन कथा ये ऑब्जेक्टिव क्वेश्चन को तुम्हें टी अधिक देखा चेस्टा कर कारण केवल या देखिकी जाओ ए बस निश्चित सहज क्वेश्चन पढ़ प्रीवियस रो ऑब्जेक्टिव क्वेश्चन टी देखिकी जाओ से सब पढ़वार बहुत चान्स रही तेणु एकदम शांत मनरे जहाँ भी पढ़ुच वीडियो रे पढ़ आ मैथ को प्रैक्टिस कर जदि तुम्हें यहीपर पढ़ुच निश्चित परीक्षा भल हम यह मोर आशा भल भाव यही सब टीप्स को मन रखी पढ़ आउ निश्चित तुम्हें परीक्षा भल कर पार आउ मो तरफ एग्जाम समस्त को बेस्ट ऑफ लक।